ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Have a nice day all. କାଲି ମାନେ ଏତେ ପରିଶ୍ରମ ହେଇଥିଲା ଅଫିସରେ କି ମୁଁ କୁଆଡ଼େ ବି ଉଠିକି କୁଆଡ଼େ ବି ଯାଇପାରିଲିନି। ଆଉ ସେମିତିରେ ବି 5ଟା ବେଳେ ଅଫିସରୁ ଫେରିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ପୁରୀ ମାଳତୀପାଟପୁରରେ ଯେ, ସେଥିପାଇଁ ବି ବହୁତ ଷ୍ଟ୍ରାଇକ୍ କରିଥିଲେ ଲୋକମାନେ ପିଲାଙ୍କୁ ନ୍ୟାୟ ଦେବା ପାଇଁ କି ଗୋଟେ ବଡ଼ ଟ୍ରକ୍ଟେ ଗୋଟେ ରଙ୍ଗ ରୁଟ୍ରେ ଆସି ଗୋଟେ ପିଲାଙ୍କୁ ବାଡ଼େଇ ଦେଇଥିଲା ଆଉ ସେ ପିଲାଟା ସ୍ପଟ୍ ଡେଡ଼୍ ବି ହେଇଯାଇଥିଲା। ତ ସେଥିପାଇଁ ତ ଏତେ କି ୱିକ୍ ହେଲି ଯେ ଉଠି ପାରିଲିନି ନା ସନ୍ଧ୍ୟାବେଳେ କୁଆଡ଼େ ଯାଇପାରିଲି କି କ'ଣ। ସକାଳ ବି ଏବେ ହେଇଗଲାଣି, ମୁଁ ଦାନ୍ତ ବି ଘଷିନି, କିଛି କରିନି। ଅଫିସ୍ ପାଇଁ ପୁଣି ବାହାରୁଛି। ଏଇ ତ ଜୀବନ, ସକାଳୁ ଉଠ, ଫ୍ରେଶ୍ ହୁଅ, ଅଫିସ୍ ଯାଅ, ଆସ, ଖାଅ, ପିଅ, ଶୁଅ, ଜିମ୍, ଅଫିସ୍, ଏଇଆ ସବୁ ଚାଲିଛି, କିଛି ବି ନାହିଁ ଭଲ। ଚାଲନ୍ତୁ ଫାଷ୍ଟ ଦାନ୍ତ ଘଷିଦେବା, ନହେଲେ ମୋର ଅଫିସ୍ ପାଇଁ ବି ଲେଟ୍ ହେଇଯିବ। ଲେଟ୍ ହୁଏ ବହୁତ ହେଇଗଲାଣି। ତ ବାକି ରହିଛି ଖାଲି ମୁଣ୍ଡ କୁଣ୍ଡିଆ। ମୁଣ୍ଡ କୁଣ୍ଡେଇବା ସରିଗଲେ ମୁଁ ଯିବି ବାହାରିକି ଅଫିସକୁ। ଆଜିକାଲିକା ଯେଉଁ ପରିବେଶ ହେଲାଣି, ଭଗବାନ, ସୁରକ୍ଷିତରେ ଯାଇକି ସୁରକ୍ଷିତରେ ଆସି କେବେ ବି ପାରିବନି। କେତେବେଳେ ଆକ୍ସିଡେଣ୍ଟ ହେଉଛି, କେତେବେଳେ କ'ଣ ହେଉଛି, କେହି ବି ମାନେ କହିପାରିବେନି। ତାପରେ ବି ଆଜିକାଲିର ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛି। ତ ମୋ ଦେହ ବହୁତ ୱିକ୍ ହେଇଯାଇଥିଲା, ମୁଁ ଉଠି ପାରୁନଥିଲି କି କିଛି ବି ନାହିଁ। ଗୋଟେ ଦିନ ପୁରା ମୁଁ ପୁରା ବିରକ୍ତ ହେଇଯାଇଥିଲି ଆଉ ଦେହ ବି ବହୁତ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଥିଲା। ଦେନ୍ ମୁଁ ଚୁଟି ଫୁଟ କୁଣ୍ଡେଇକି ଅଫିସ୍ ଯିବା ଆଉ ନିଜ ଫାଷ୍ଟ ତ ନିଜର କର୍ମ ନା, ଦେନ୍ ତାପରେ ବି ଯାହା। ସୋ ମୁଣ୍ଡ କୁଣ୍ଡେଇବାକୁ ମୋତେ ଘଣ୍ଟେ ଟାଇମ୍ ଲାଗେ, ମାନେ ଅଲମୋଷ୍ଟ ମୋତେ 20 ମିନିଟ୍ସ ଲାଗିଯାଏ। ଦେନ୍ ତାପରେ ମୁଁ ସବୁଦିନ ମୋ ବାପା ମାଆଙ୍କୁ ମୁଣ୍ଡିଆ ମାରିଲା ପରେ ହିଁ ସବୁଠି କରେ, ଯୁଆଡ଼େ ବି ଅଫିସ୍ ହଉ କି ବୁଲିବାକୁ ହଉ କି ଯାହା ହେଲେ ବି ମୁଁ ଫାଷ୍ଟ ମୁଣ୍ଡିଆ ମାରିକି ଯାଏ। ଏଇଟା ସମସ୍ତଙ୍କୁ ମୁଁ କହିବି କି ମୁଣ୍ଡିଆ ମାରିକି ହିଁ ଆପଣ ଯୁଆଡ଼େ ଯାଉଛନ୍ତି ଯିବେ, ଦେଖିବେ ଦିନଟି ବହୁତ ହି ବଢ଼ିଆ ଯିବ ଆପଣଙ୍କର, କାରଣ ବାପା ମା ହେଉଛନ୍ତି ଭଗବାନ। ବାବା ଯାଉଛି। ବାବା କହିଲେ କି ପର୍ସରେ ପଇସା ଅଛି ଆଉ ପଇସା ନେଇକି ଯା ତୁ। ମୁଁ କେବେ ବି ବିନା ପରମିସନ୍ରେ ମାମା ହଉ ବାବା ହଉ ପର୍ସରେ କେବେ ହାତ ମାରେନି, ଆଉ ପଇସା ତ ଦୂରର କଥା। ବଟ୍ ସେ କହିଲେ ବୋଲି ମୁଁ ତାଙ୍କ ପର୍ସ ଫାଷ୍ଟ, ମାନେ ଆଜି ଫାଷ୍ଟ ଟାଇମ୍ ମୁଁ ଚେକ୍ କରୁଛି ତାଙ୍କ ପର୍ସରେ କେତେ ଟଙ୍କା ଅଛି, ଆଉ ଗଣି ଗଣି ପୁରା ଗଣି ପାଇଲିନି। ସେଥିପାଇଁ ଯେତିକି ଦରକାର ମୁଁ ମୋର ସେତିକି ହିଁ କାଢ଼େ। ମୋତେ ଯଦି 200 ଟଙ୍କା ଦରକାର ମୁଁ 200 ଟଙ୍କା ହିଁ ନିଏ। ପିଲା ଅଛନ୍ତି 500 ଟଙ୍କା କାଢ଼ି ନେଇଯିବେ, ମିଛରେ କହିବେ ଏମିତି, ମୋର ଜମା ସେମିତି ନାହିଁ। ମୋତେ 5 ଟଙ୍କା ଦରକାର ମାନେ ମୁଁ 5 ଟଙ୍କା ହିଁ ନେବି, ଆଉ ମୁଁ କେବେ ବି ଅଧିକ ପଇସା ଖର୍ଚ୍ଚ କରିବାକୁ ପସନ୍ଦ କରେନି। ଆଉ ବହୁତ ଛୋଟ ଛୋଟ ଜିନିଷରେ ମୁଁ ବହୁତ ଖୁସି ହେଇଯାଏ। ମୋତେ ସବୁ ଝିଅଙ୍କ ଭଳିଆ କିଛି ବି ଡିମାଣ୍ଡ ନଥାଏ, ଆଉ ଯେହେତୁ ମୁଁ ନିଜେ କମଉଛି, କଷ୍ଟଟା କ'ଣ ସେଇଟା ଜାଣିଛି। ଆଉ ମୁଁ ମୋର ମନ୍ଥଲି ଇନକମ୍ ଯେତିକି ନୁହେଁ, ବାବାଙ୍କର ପ୍ରତି 15 ଦିନରେ ସେତିକି ହେଇଯାଏ। ବଟ୍ ସବୁବେଳେ ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ସେଥିପାଇଁ ମୁଁ କିଛି କରିପାରିଛି। ଦେଖନ୍ତୁ ସକାଳୁ ଇଏ ବି ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇକି ବସି ପଡ଼ିଛି। ଏଠି ପୁରୀରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବୋଧେ ସାୟଦ ଏଠି ଗୋଟେ ଅଛି, ସେଠି ପଢ଼ୁଛି। ଦେନ୍ ମୁଁ ମୋର ସୁଜ୍କୁ ପିନ୍ଧି ସାରିକି ପୁରା ଫିନ୍ ଫାନ୍ ହେଇକି ରେଡ଼ି ହେଇକି ଅଫିସ୍ ବାହାରି ଯାଉଛି। ଆଉ ଯାହା ବି ଦିନରେ ଅଲମୋଷ୍ଟ ଯାହା ବି ମୁଁ କରୁଛି ସେସବୁ ତ ମୁଁ ଏବେ ଦେଖେଇ ପାରୁନି, ନିହାତି ଆଗକୁ ଦେଖେଇବି। ତ ଏଇଟା ଆମର ହେଉଛି ଆମର ବଡ଼ ଶଙ୍ଖ ଯିବା ପାଇଁ ଏଇଟା ରାସ୍ତା, ଯେଉଁଟାକି ଏଇଟା VIP road କୁହେ ପୁରୀର। ଏଠି ଆମର ଜିମ୍ ଅଛି, ଏପଟ ସାଇଡ଼୍ରେ ଡାହାଣ ପଟ ସାଇଡ଼୍ରେ ଅଛି ପୋଲିସ କ୍ୱାର୍ଟର। ଯଦି ଭିଡ଼ିଓଟି ମୋର ବ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ସପୋର୍ଟ କରିବେ। Thank you.